ଛଟପଟ ହଉଛ ପଡ଼ି ନେଇଛି ବିଚରା ରୋଗର ପ୍ରାଣ ଖାଲି ଛଟପଟ ଚଲୁ ତା ଝିଅ ଆଇଲା ନା ତା ମୁହଁରେ ଟିକେ ପାଣି ଦେଲେ ତା ପ୍ରାଣଟା ଚାଲିବ। ପ୍ରାଣ ବୋଲି ମଣିଷ ମାନୁଛ ନା ନାହିଁ? ଆମ ଭିତରେ ପ୍ରାଣ ଅଛି ପୁଣି ମନ ଗୋଟେ ଅଛି। ଆଚ୍ଛା ମନକୁ କିଏ ଦେଖିଛି? ହାତ ଦେଖିବ। ପୁଣି ଆଉ ଗୋଟେ ଜିନିଷ ଅଛି ସେଟା ହଉଛି ଆତ୍ମା ଅଛି। ଆମ ପାଖରେ ଚାରିଟା ଜିନିଷ ଅଛି ମହାନ ଜିନିଷ କଣ ନା ଶରୀର ମନ ପ୍ରାଣ ଆଉ ଏ ଚାରିଟାର ସାଧନା ପ୍ରତ୍ୟେକ ବ୍ୟକ୍ତିଙ୍କୁ ଦରକାର। ମଣିଷ ମାନେ ଏ ଚାରିଟା ସାଧନା ଶିଖୁଛି ନା ନାହିଁ? ଶରୀରକୁ ସୁସ୍ଥ ରଖିବା ପାଇଁ ଫିଜିକାଲି ଏକ୍ସରସାଇଜ ଯେଟାକୁ ଚକ୍ର ଭେଦନ ପ୍ରତିକ୍ରିୟା ତପ ଯୋଗ ଦେଇଛି ଆପଣ ଫିଟ୍ ରହିବେ ସବୁବେଳେ ତପ ଯୋଗ। ତାପରେ ପ୍ରାଣାୟାମ ପ୍ରାଣକୁ ସ୍ଥିର କଲେ ଆପଣ ଶକ୍ତି ବୃଦ୍ଧି ହେବ। ପ୍ରାଣ କ୍ଷୟ ହେଲେ ଶରୀର ନଷ୍ଟ ହେବ। ତେଣୁ ପ୍ରାଣକୁ ସୁସ୍ଥ ରଖିବା ପାଇଁ ପ୍ରାଣାୟାମର ଆବଶ୍ୟକତା ଅଛି। ମନ ହେଉଛି ସବୁଠୁ ବେଗବାନ ଚଞ୍ଚଳ ଆଉ ଦୁଷ୍ଟ। ମନ ଯୋଗୁଁ ସବୁ କିଛି ସଂସାର ହେଉଛି। କିଏ କହୁଛି ମନ ଦ୍ୱାରା ଆଉ ଏ ମନକୁ ଯେତେ ଆପଣ କଣ୍ଟ୍ରୋଲ କରିବେ ତାକୁ କୁହାଯାଏ ଚିତ୍ତ ବୃତ୍ତି ନିରୋଧା। ମନକୁ ସ୍ଥିର କରିବା କେତେ ସମୟ? କିଛି ସମୟ। ମନ ସବୁବେଳେ ସ୍ଥିର ହେବ ନାହିଁ। ତାକୁ ହିଁ ଯୋଗୀ କୁହାଯିବ ଯେ ମନକୁ 5 ମିନିଟ୍ ସ୍ଥିର ରଖିବ। ତାଙ୍କର ବନ୍ଧୁବାନ୍ଧବ ଭାଇମାନେ ଶୁଣନ୍ତୁ ଏ କଥାଟା ଘରକୁ ଯିବେ ଦାମୋଦର ମୁନି କହୁଥିଲା ମନକୁ ସ୍ଥିର କରିବା ଦେଖି ମୁଁ ଘଣ୍ଟେ ସ୍ଥିର କରିଦେବି। 5 ମିନିଟ୍ରୁ 6 ମିନିଟ୍ ଯଦି କରିଦେବେ ମୁଁ ତାଙ୍କ ଗୋଟେ 12 ମାସ ରହିବି। ଏ ମନ ରହିବନି। ଗୋଟେ ସେକେଣ୍ଡ ପରେ ଆଉ କରିକି ଚାଲିଯିବ। 5 ମିନିଟ୍ ରଖିବା ଦୂରର କଥା। ତାର ତରିକା ମଣିଷ ସମାଜକୁ ଦଉଛି କ'ଣ କେମିତି ମନକୁ ସ୍ଥିର କରିବାକୁ ହବ। ତେବେ ବନ୍ଧୁଗଣ ଆଉ ଗୋଟେ ରହିଲା ଆତ୍ମା। ମୋତେ ମନୁଷ୍ୟ ଜନ୍ମ ହୋଇ ଆତ୍ମାର ଜ୍ଞାନ ତାର ଜୀବନ ସାବଧାନ ଗୋବିନ୍ଦ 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 ସେମକନ୍ଦ ପାନ କରିଲେ ଗଦନାରୀ ଗଦନାରୀ କପୟରେ ମନ ମଥାଉ ନିରନ୍ତରେ ମନ ନିରନ୍ତରେ ଭାଉ କୃଷ୍ଣ ବୋଲି କୃଷ୍ଣ ବୋଲି ଯାଉ ଯିବ ବନ୍ଧୁଗଣ ଏ କଥାଟାକୁ ଆଗେ ବୁଝନ୍ତୁ। ଆପଣ ଜଣେ ଲୋକ ପରିବର୍ତ୍ତନ କରିପାରିବେ? ଅନେକ ଭକ୍ତ ଦେଖାଯାଆନ୍ତି ମୁଁ ଜଣକୁ ପରିବର୍ତ୍ତନ କରିପାରି ନାହିଁ। ଆମ ଏ ଅଞ୍ଚଳରେ କ'ଣ ପରିବର୍ତ୍ତନ କରିପାରି ନାହିଁ? ଅନେକ କୃଷ୍ଣ ଭକ୍ତିର ଲୋକମାନେ ଦେଖା ହୁଏ ମୁଁ ତାକୁ କୃଷ୍ଣ କୃଷ୍ଣ କୁହେ। ସେ ମୋତେ କହିବ ହରେ କୃଷ୍ଣ ହରେ। ମୁଁ ଭାଇ କୃଷ୍ଣ ବୋଲି ଯିବ ଯାଉ ଏ କୃଷ୍ଣ ଜପି ଜପି ଚାଲିଯାଉ କିନ୍ତୁ ହରେ କୃଷ୍ଣ ବୋଲି କାହିଁକି ଜପିବେ? ଆପଣମାନେ ବଦଳି ଯିବେ ନା ନାହିଁ? ମୁନି ସମାଜକୁ ଆସିଲେ ବଦଳି ଯିବେ। ଯେତେବେଳେ ମୁନି ସମାଜକୁ ଆସିନାହାନ୍ତି ଆପଣ ବଦଳି ପାରିବେନି। ପରମାର୍ଥିକ ଜ୍ଞାନ ପ୍ରାପ୍ତ କରିପାରିବେ ନାହିଁ। ଏ ବହିର୍ଜଗତରେ ମନ ଘୁରୁଥିବ କୃଷ୍ଣ କୃଷ୍ଣ ଜପନ୍ତୁ କିନ୍ତୁ କୃଷ୍ଣ ବୋଲି କେହି ଜପୁ ନାହିଁ। ଦେଖନ୍ତୁ ଲେଖା ହେଇଛି ଶ୍ରୀମଦ ଭଗବତ ଗୀତା ଭାଗବତ ସବୁଥିରେ ଲେଖା ହେଇଛି କୃଷ୍ଣ। କୃଷ୍ଣ ଆସିଥିଲେ କ'ଣ ପାଇଁ? କୃଷ୍ଣଙ୍କର ଜନ୍ମ ହେଲା জীবের উদ্ধার লেগে হরি আই ভুবন প্রকাশ হরা গুরু ধরে আই গুরু রূপে ঘরে ঘরে আই মন্ত্র দিলেন গুরু সদাই ফিরে গুরু রূপে ঘরে ঘরে ভগবান কৃষ্ণଙ୍କର জন্ম ହେଲା। ସେ ଘରେ ଘରେ ମନ୍ତ୍ର ଦେଲେ କ'ଣ ପାଇଁ? ନା ୟାର ମୁକ୍ତି ପାଇଁ। ସେଇ ମୁକ୍ତି ମନ୍ତ୍ରଟାକୁ କୃଷ୍ଣ ଦେବତା ଦେଇଥିଲେ। ସେଇଟା ମୁନି ସମାଜ କହୁଛି ଯେ କୃଷ୍ଣ ଏଇ ମନ୍ତ୍ର କହିଥିଲେ ତୁମେ ଏଇ ମନ୍ତ୍ର ଜପ। ସେଇ ମନ୍ତ୍ରଟା କ'ଣ? ସେଇ ମହାମନ୍ତ୍ର। କ'ଣ ମହାମନ୍ତ୍ର? ମହାମନ୍ତ୍ର ଜପୁ ଥାରେ
রে শান্তি পাইব সংসার ভব সাগর সংসার ভব সাগর মুক্তি পাইব মহামন্ত্র জপ পাইলে শান্তি পাইব মহামন্ত্রটা কোন সেই মহামন্ত্র ভগবান শ্রীকৃষ্ণ দেলে যে এই মন্ত্র জপিব কিন্তু চৈতন্য চক্র আসিলে সে কোন কলে না হরে কৃষ্ণ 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 হরে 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 রাম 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 হরে কাহিনী মন্ত্রটা লেখিଥିଲେ এ কথা সাধারণ লোক বুঝিপারে না কাহিଁକି না যেତେବେଳେ চৈতন্যদেব কৃষ্ণ নাম প্রচার কলে সেତେବେଳେ ମୁସଲମାନ ମାନଙ୍କ ଶାସନ ଥିଲା ତାଙ୍କୁ ବିରୋଧ କରୁଥିଲେ ତାଙ୍କୁ ମାରିବାର ଧମକ କରୁଥିଲେ ତେଣୁ ସେ କହିଲେ ସାରା ଭାରତବର୍ଷକୁ ଏକତ୍ରିତ କରିବାକୁ ପଡ଼ିବ ଦକ୍ଷିଣ ଭାରତରେ ପୂର୍ବ ଭାରତରେ ହେଉଛି କୃଷ୍ଣ ଭକ୍ତ ଉତ୍ତର ଭାରତରେ ରାମ ଭକ୍ତ ଦକ୍ଷିଣ ଭାରତରେ ଶିବ ଭକ୍ତ ଏହାଙ୍କୁ ଏକତ୍ରିତ କରିବା ପାଇଁ ଗୋଟେ ମନ୍ତ୍ର ତିଆରି କଲେ ଯେ ଏକତ୍ରିତ ହେବେ ଏଇ ମନ୍ତ୍ରରେ କିନ୍ତୁ ଏଟା ମହାମନ୍ତ୍ର ନୁହେଁ ଏଇ ମନ୍ତ୍ର ନୁହେଁ ରେ ଭାଇ ଏଇ ମନ୍ତ୍ର এই মন্ত্রটি যাবে আর এই মন্ত্রের কাছে সেই যে মহামন্ত্র শ্রীমদ ভগবত গীতারে ভগবান কৃষ্ণ অর্জুনକୁ ଦେଇଛନ୍ତି ଆଜ୍ଞା ମୁଁ ଖୋଲା କହିବିନି ଏଟା ମଣିଷ ମାନେ ଯେ ନାଁ ଲେଖିବ ତାକୁ କହିବି ଆପଣମାନେ ତ ଶୁଣୁଛନ୍ତି ଆପଣ ଦରକାର ନାହିଁ ଯୋଉମାନେ ଶୁଣିବା ପାଇଁ ଚାହିଁବେ କଣ ସେ ମହାମନ୍ତ୍ର ଜାଣିବାକୁ ହେଲେ ମଣିଷମାନଙ୍କୁ ଯିବାକୁ ପଡ଼ିବ ଯାହା ବି ହଉ ସମୟ ଉଚ୍ଛେଦ ହେଲାଣି ଆଉ ବେଶୀ ସମୟ ନବାନି ଯାବତ ନପୁରେ ଉତ୍ତର ବନ୍ଦ କରିଦେବି ସାଙ୍ଗ କରି ସବୁବେଳେ